ଶିକ୍ଷାର ମନ୍ଦିରରେ ଦିନରେ ବିଦ୍ୟାଦାତ୍ରୀଙ୍କୁ ଆରାଧନା କରି ପାଠ ପଢ଼ୁଥିଲେ ଛାତ୍ରଛାତ୍ରୀ। ହେଲେ ସନ୍ଧ୍ୟା ନଇଲେ କଲେଜରେ ଜମୁଥିଲା ଗ୍ରାହକ ଓ ସୁନ୍ଦରୀ ଯୁବତୀଙ୍କ ଭିଡ଼। କଲେଜରେ ଦିନରେ ପାଠପଢ଼ା ହେଉଥିଲା ଓ ରାତିରେ ଚାଲୁଥିଲା ଦେହ ବେପାର। ଏମିତି ଏକ ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଥାନା ଅଞ୍ଚଳର ଯୋଗୀମୁଣ୍ଡା ରାଜେନ୍ଦ୍ର ମେହେର କଲେଜରେ। କଲେଜର ରାତି ଜଗୁଆଳୀଙ୍କ ଉପସ୍ଥିତିରେ ଏସବୁ କାରବାର ଚାଲୁଥିଲା ବୋଲି ଅଭିଯୋଗ ହୋଇଛି। ଖବର ପାଇ ପୁଲିସ ଚଢ଼ାଉ କରିଛି। ମୁଖ୍ୟ ଅଭିଯୁକ୍ତ କଲେଜର ରାତ୍ର ଜଗୁଆଳୀ ଟିକେରା ମାଝି ଓ ଜଣେ ମହିଳାଙ୍କୁ ଗିରଫ କରିବା ସହ ତଦନ୍ତ ଆରମ୍ଭ କରିଛି ପୁଲିସ। ହେଲେ ଗ୍ରାହକ ଓ ଦେହଜୀବୀ ଚମ୍ପଟ ମାରିଛନ୍ତି।